ଯେମିତି ଓଡ଼ିଶା ସରକାର ଅସୁସ୍ଥ ହୋଇଛି ବର୍ତ୍ତମାନ ସେ ଭୁବନେଶ୍ୱରବାସୀଙ୍କୁ ଅସୁସ୍ଥ କରିବା ଚିନ୍ତାରେ ଅଛନ୍ତି। ଏଭଳି ଡମ୍ପୟାର୍ଡ଼ ଏବଂ ମୁଁ ତ ଦେଖିନଥିଲି ଏଠି, ଏଇ ତ ଖଣ୍ଡଗିରି ପାହାଡ଼ଠୁ ଉଚ୍ଚା ହୋଇଗଲାଣି ଏବଂ ଡେଙ୍ଗୁରେ ଏତେ ଲୋକ ଆକ୍ରାନ୍ତ ହେବାର କାରଣ ମୁଁ ଖୋଜି ବୁଲୁଥିଲି ଯେ ଡେଙ୍ଗୁର କେତେ ଲୋକ ମୃତ୍ୟୁବରଣ କଲେ, ତା'ର ମୁଖ୍ୟ କାରଣ ତ ଭୁବନେଶ୍ୱର ଅସ୍ୱାସ୍ଥ୍ୟକର ପରିବେଶ ପରିସ୍ଥିତି ଏବଂ ଲୋକଙ୍କୁ ଜୀବନ ଆମେ ଦେଇପାରିବାନି। ଜୀବନ ନେବାର ଅଧିକାର ସରକାର କେଉଁଠୁ ଆସିଲା? ଇଏ ଗୋଟେ ସାମାଜିକ ଅପରାଧ, ସୋସିଆଲ କ୍ରାଇମ୍ ବୋଲି ମୁଁ କହିବି। ଇଏ ସରକାର ଯେଉଁ ସାମାଜିକ ଅପରାଧ କରିଛନ୍ତି, ସୋସିଆଲ କ୍ରାଇମ୍ କରିଛନ୍ତି, ତାଙ୍କୁ ତ ଭୁବନେଶ୍ୱରବାସୀ କ'ଣ ଓଡ଼ିଶାର ଜନସାଧାରଣ କ୍ଷମା ଦେବା ଉଚିତ। ଯେ ଯାହାର ଦାୟିତ୍ୱ ନାହିଁ, ସରକାରଙ୍କ ଦାୟିତ୍ୱ, ଲୋକମାନେ ଦିନରାତି ପରିଶ୍ରମ କରୁଛନ୍ତି, ନିଜ ଜୀବନ ଜୀବିକା ପାଇଁ ଭୁବନେଶ୍ୱର ଆସୁଛନ୍ତି। ଭୁବନେଶ୍ୱର ଭଳି ଗୋଟେ ଜାଗା ଯେଉଁଠି ଠୋପେ ପାଣି ଯଦି ମାନେ ଦଶ ଘଣ୍ଟା ବର୍ଷା ହୁଏ, ଗୋଟେ ଠୋପା ପାଣି ଦଶ ମିନିଟ୍ ପରେ ମିଳେନି। ମୋ ଛୋଟବେଳୁ କଲେଜ ବେଳୁ ମୁଁ ଦେଖିଆସିଛି, ମୋର ଏବେ ପାଣି ଜମା ହେଉଛି, ନିଷ୍କାସନ ହେଉନି, ଡ୍ରେନେଜ୍ ନାହିଁ, ବ୍ୟବସ୍ଥା ନାହିଁ, ଇଏ ଗୋଟେ ଦିଗ। ଏବଂ ଆଗାମୀ ଭୁବନେଶ୍ୱର ଆଗାମୀ 10-20-30-50 ବର୍ଷ ପରେ କ'ଣ ହେବ ତା ପାଇଁ ଦୂରଦୃଷ୍ଟି ନାହିଁ, ଆଉ ତା ପାଇଁ ଚିନ୍ତା ନାହିଁ, ଯୋଜନା ନାହିଁ। ଏବଂ ଆଜି ଯେଉଁ ଅସ୍ୱାସ୍ଥ୍ୟକର ପରିବେଶ କରିକି ଲୋକଙ୍କୁ ରୋଗାକ୍ରାନ୍ତ କରୁଛନ୍ତି, ଲୋକ ଆଜି ଶହଶହ ଲୋକ ମୃତ୍ୟୁବରଣ କଲେ, 500ରୁ ଉର୍ଦ୍ଧ୍ୱ ଲୋକ ଡେଙ୍ଗୁରେ ମରିଛନ୍ତି, ସରକାରଙ୍କ ନୈତିକ ସାହସ ନାହିଁ ଘୋଷଣା କରିବା ପାଇଁ କେତେ ଲୋକ ଡେଙ୍ଗୁରେ ମଲେ, ପୁରା ଭୁବନେଶ୍ୱର ଡେଙ୍ଗୁରେ ସବୁ ଆତଙ୍କିତ ହୋଇପଡ଼ିଲେ ଭୁବନେଶ୍ୱରବାସୀ। ଭୁବନେଶ୍ୱର ଲୋକ କଟକ ମେଡ଼ିକାଲରେ ଭର୍ତ୍ତି ହେଲେ ଯାଇ, ଏବଂ ଏଠି ମେଡ଼ିକାଲ ଭରପୁର ହୋଇଗଲା, ଏବଂ ଯେଉଁଭଳି ଭାବରେ ପ୍ଲେଟଲେଟ୍ଠୁ ଆରମ୍ଭ କରି ଯେଉଁଭଳି ଲୋକ ଡହଳ ବିକଳ ହେଉଥିଲେ ଭୁବନେଶ୍ୱରରେ, ଏବଂ ଏ ଅଞ୍ଚଳ ଲୋକ ଯେଉଁ ଆଜି ଯେଉଁ ପରିବେଶ ପରିସ୍ଥିତି, ଏଥିପାଇଁ ପଲ୍ୟୁସନ୍ କଣ୍ଟ୍ରୋଲର ଭୂମିକା କ'ଣ, ଏଠିକାର ସ୍ୱାସ୍ଥ୍ୟ ବିଭାଗର ଭୂମିକା କ'ଣ, ଏଠିକାର ଯେଉଁ 5-7ଟି ନୋଡାଲ ଡିପାର୍ଟମେଣ୍ଟ ତାଙ୍କର ଭୂମିକା କ'ଣ, ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଗୋଟେ ଇରେସ୍ପନ୍ସିବୁଲ ଯିଏ ଗୋଟେ ଦାୟିତ୍ୱହୀନ ବ୍ୟବହାର ପ୍ରଦର୍ଶନ ଭୁବନେଶ୍ୱର କରୁଛି।